ବୟନ୍ତୁ ବିଶ୍ୱତଃ। ସମ୍ପାଦିକା ବାର୍ଷିକ ବିବରଣୀ। ସମ୍ମାନୀୟ ସାହିତ୍ୟପ୍ରେମୀ ବନ୍ଧୁଗଣ, ସଂଯୋଗୀ ସାହିତ୍ୟ ସଂସଦ ସଂରକ୍ଷାର ରାଜ୍ୟସ୍ତରୀୟ ବାର୍ଷିକ ଉତ୍ସବର ମଞ୍ଚାସୀନ ଅତିଥିବୃନ୍ଦ, ବିଭିନ୍ନ ଜିଲ୍ଲାରୁ ସମ୍ବର୍ଦ୍ଧନା ପାଇବାକୁ ଯାଉଥିବା ସାରସ୍ୱତ ସାଧକବୃନ୍ଦ, ଉପସ୍ଥିତ ଥିବା କବି, କବୟିତ୍ରୀ, ସାହିତ୍ୟିକ, କଳାପ୍ରେମୀ, ସଂଗଠକ, ବିଭିନ୍ନ ପତ୍ରପତ୍ରିକାର ସମ୍ପାଦକ, ସମାଜସେବୀ ଓ ସାମ୍ବାଦିକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଇ ସଂସଦର ବାର୍ଷିକ ବିବରଣୀ ପାଠ କରୁଅଛି। ମହାମାରୀ କୋଭିଡ-19ର ପ୍ରାଦୁର୍ଭାବ ଯୋଗୁଁ ଗତ 2 ବର୍ଷ ଧରି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇପାରିନଥିଲେ ମଧ୍ୟ ଆପଣମାନଙ୍କ ଦୃଢ଼ ସମର୍ଥନ, ସାହାଯ୍ୟ ଓ ସହଯୋଗ ପାଇ ଏହି ସମୟ ମଧ୍ୟରେ ସଂସଦ ଦ୍ୱାରା ଘୋଷିତ ବିଭିନ୍ନ କାର୍ଯ୍ୟକ୍ରମକୁ ରୂପାୟିତ କରିବା ପାଇଁ ଚେଷ୍ଟା କରିଚାଲିଛି। ସେଥିପାଇଁ ଆପଣମାନଙ୍କ ନିକଟରେ ସଂଯୋଗୀ ପରିବାର ଚିରକୃତଜ୍ଞ ଅଟେ। ମନୁଷ୍ୟ ଏ ମାତ୍ର ଜନ୍ମ ନିଏ, ତାର ପାଣି ପବନରେ ବଢ଼େ। ଏଇଠି ତାର ଅନ୍ତର୍ନିହିତ ଗୁଣାବଳୀର ପରିସ୍ଫୁଟନ ହୁଏ। କିନ୍ତୁ ଦୁଃଖର ବିଷୟ, ଆଜି ଆମ୍ଭେମାନେ ନିଜ ବ୍ୟକ୍ତିତ୍ୱକୁ ନିଜର ପରିଧି ଭିତରେ ସଂକୁଚିତ କରି ଆମର ପ୍ରିୟ ଜନ୍ମଭୂମି ଗାଁ ମାଟିକୁ ଭୁଲି ଯାଉଛନ୍ତି। ଏଥିପାଇଁ ସମସ୍ତଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା, ଗ୍ରାମର ସୁନ୍ଦର ପରିବେଶ ଓ ଅବକ୍ଷୟମୁଖୀ ମାନବ ସମାଜକୁ ଧ୍ୱଂସ ମୁଖରୁ ଉଦ୍ଧାର କରିବା ପାଇଁ ସଂଯୋଗୀ ସାହିତ୍ୟ ସଂସ୍ଥାର ଏକ ଅଭିନବ ପ୍ରୟାସ ମୋ ଗାଁ ମାଟି ମା କାର୍ଯ୍ୟକ୍ରମ ଆରମ୍ଭ କରିଅଛି। ଏହାର ଉଦ୍ଦେଶ୍ୟ, ନିଜେ ତଥା ନିଜ ପରିବାରକୁ ଶୃଙ୍ଖଳିତ କରିପାରିଲେ ସୁନ୍ଦର ସମାଜ ସୃଷ୍ଟି କରିପାରିବା, ଯେଉଁଠାରେ 12 ମାସରେ ଛଅ ଋତୁର ସୁଖ, ଶାନ୍ତି, ଆନନ୍ଦ, ଉଲ୍ଲାସ ଓ ହସର ଫସଲ କାଟୁଥିବ ପ୍ରକୃତି ରାଣୀ। ଆଉ ସାହିତ୍ୟକୁ ଜୀବନର ଏକ ପ୍ରମୁଖ ସାଥୀ ଭାବେ ସମସ୍ତେ ନିଜ ହୃଦୟରେ ସ୍ଥାନ ଦେଉଥିବେ। ବିଗତ 2 ବର୍ଷ ମଧ୍ୟରେ ମୋ ଗାଁ ମାଟି ମା କାର୍ଯ୍ୟକ୍ରମ ତରଫରୁ ଗ୍ରାମାଞ୍ଚଳରେ ପୁସ୍ତକ ଉନ୍ମୋଚନ ଓ ଆଲୋଚନା ଚକ୍ର ମାଧ୍ୟମରେ ଲୁପ୍ତ ପ୍ରତିଭା ଓ ସେମାନଙ୍କ ସୁପ୍ତ ଚେତନାକୁ ଜାଗ୍ରତ କରାଇବା, ପ୍ରାଚୀନ ରାଗରାଗିଣୀ ଓ ଛନ୍ଦକୁ ଉଜ୍ଜୀବିତ କରିବା ପାଇଁ ଶିଖିବା ଓ ଶିଖାଇବା କାର୍ଯ୍ୟକ୍ରମ ତଥା ପ୍ରତିଯୋଗିତା ଆୟୋଜନ କରିବା, ସୁସ୍ଥ ପରିବେଶରେ ରହିବା ପାଇଁ ଜୈବିକ ସାରର ପ୍ରୟୋଗ, ଦୈନିକ ରୋଷେଇ ଘରର ଆବଶ୍ୟକତା ପୂରଣ କରିବା ପାଇଁ କିଚେନ୍ ଗାର୍ଡେନ ସୃଷ୍ଟି କରାଇବା, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ପ୍ରତିଯୋଗିତା ଆୟୋଜନ, ନିଜ ଗ୍ରାମ ପାଇଁ କାର୍ଯ୍ୟ କରିଥିବା ଗାଁ ଠାରୁ ଜିଲ୍ଲା ପର୍ଯ୍ୟନ୍ତ ବିଶିଷ୍ଟ ବ୍ୟକ୍ତିବିଶେଷ ନାମରେ ମାନପତ୍ର ଓ ସମ୍ବର୍ଦ୍ଧନା ପ୍ରଦାନ କରିବା, ଅସହାୟ ଓ ଗରିବ ଲୋକମାନଙ୍କୁ ସାହାଯ୍ୟ ଓ ସହଯୋଗ କରିବା, ଯୁବଗୋଷ୍ଠୀଙ୍କ ମନରେ ଆତ୍ମପ୍ରତ୍ୟୟ ସୃଷ୍ଟି କରି କର୍ମାଭିମୁଖୀ କରାଇବା, ବିଭିନ୍ନ ପର୍ବପର୍ବାଣୀରେ ନିଜକୁ ସାମିଲ କରାଇବା, ଗ୍ରାମାଞ୍ଚଳରେ ଥିବା ଲୁକ୍କାୟିତ ପ୍ରତିଭାଧାରୀ ଓ ବଦାନ୍ୟ ବ୍ୟକ୍ତିଙ୍କୁ ଖୋଜି ବାହାର କରିବା ଆଦି କେତେକ କାର୍ଯ୍ୟକ୍ରମ ସଫଳ ରୂପାୟନ କରିବା ପାଇଁ ସଂସଦ ଚେଷ୍ଟା ଜାରି ରଖିଛି। ଏହା ସହିତ ସାମ୍ପ୍ରତିକ ସମାଜର ଗତାନୁଗତିକ ଭାବଧାରାକୁ ପ୍ରତିହତ କରି ନିଜକୁ ସଂଯମତା ଅବଲମ୍ବନ ପୂର୍ବକ ସମାଜର ମଙ୍ଗଳ ନିମିତ୍ତ ନିଷ୍ପେଷିତ, ଅବହେଳିତ ଲୋକମାନଙ୍କ ସୁପ୍ତ ଚେତନାକୁ ଜାଗ୍ରତ କରିବା ପାଇଁ ଅହରହ ଯେଉଁମାନେ ସଂଗ୍ରାମ କରିଚାଲିଛନ୍ତି, ସେମାନଙ୍କ ଅବର୍ତ୍ତମାନରେ ସମ୍ମାନ ଜଣାଇବା ଅପେକ୍ଷା ଜୀବଦଶାରେ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ସେମାନଙ୍କ ମଧ୍ୟରୁ ଚଳିତ ସଂଖ୍ୟାକୁ ମିଶାଇ ତିନି ଜଣ ମହାନ ସାରସ୍ୱତ ସାଧକ କବିଜନ ନୃସିଂହ ପ୍ରସାଦ ମହାନ୍ତି, ବର୍ଷିୟାନ କବି ପୀତାମ୍ବର ଶତପଥୀ ଓ ଚଳିତ ସଂଖ୍ୟାର ସାରଥୀ କବି ଚିନ୍ତାମଣି ମହାଳିଙ୍କ ଉଦ୍ଦେଶ୍ୟରେ ସଂସଦର ମୁଖପତ୍ର ସଂଯୋଗୀ ସଜଫୁଲକୁ ସମର୍ପଣ କରାଯାଇଛି ଏବଂ ଆଗକୁ ମଧ୍ୟ ଏହା ଜାରି ରହିବ। ଗ୍ରାମ ତଥା ଆଖପାଖ ଅଞ୍ଚଳରେ ଜନସାଧାରଣ ମଧ୍ୟରେ ଭାଇଚାରାର ସମ୍ପର୍କ ସୃଷ୍ଟି କରୁଥିବା, ସେମାନଙ୍କ ଦୁଃଖ ସୁଖରେ ଭାଗିଦାର ହେଉଥିବା ଏବଂ ଆତ୍ମପ୍ରତ୍ୟୟ ସହିତ ଜନଜାଗରଣ ସୃଷ୍ଟି କରିବା ପାଇଁ ସଂସଦ ତାର ନିଜ ଜନ୍ମ ମାଟି କୁଣ୍ଡାଠାରୁ ଦିବଂଗତ ଛଅ ଜଣ ବିଶିଷ୍ଟ ବ୍ୟକ୍ତି ବିଶେଷ ସ୍ୱର୍ଗତ ଅପର୍ତ୍ତି ପଲେଇ, ଆଚାର୍ଯ୍ୟ ଜଗନ୍ନାଥ ଦାସ, ଦୀନବନ୍ଧୁ ପଇଦା, ଯମୁନାଥ ପଲେଇ, ନରୋତ୍ତମ ସେଠୀ ଓ ପଞ୍ଚାନନ ପଲେଇ, ଘଟଗାଁ ବ୍ଲକ ସ୍ତରୀୟ ସ୍ୱର୍ଗତ କବି ସନ୍ଧ୍ୟାରାଣୀ ପଟ୍ଟନାୟକ, ଘଟଗାଁ ମଣି ଭୀମସେନ ରାଉତ ଏବଂ କେନ୍ଦୁଝର ଜିଲ୍ଲାର ବରପୁତ୍ର ବିପିନ ବିହାରୀ ଦାସ ଓ ରମେଶ ଚନ୍ଦ୍ର ଚକ୍ରବର୍ତ୍ତୀଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ମାନପତ୍ର ପ୍ରଦାନ କରାଯିବା ପାଇଁ ସଂସଦ ନିଷ୍ପତ୍ତି ଗ୍ରହଣ କରିଅଛି। ଆମ ପୂର୍ବପୁରୁଷ ଅର୍ଥାତ୍ ବାପା, ଜେଜେବାପା ମାନେ କିଛି ସୁକର୍ମ କରିଥିବାରୁ ଆମେ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛନ୍ତି। ଠିକ୍ ସେହିପରି ଆମମାନଙ୍କ କର୍ମ କୁଶଳତା ହିଁ ପରପିଢ଼ିମାନଙ୍କ ସ୍ଥାନକୁ ମଜବୁତ କରିବ ଓ କରାଇବା ପାଇଁ ଆମ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ରହୁ ବୋଲି ଏ ଅନୁଷ୍ଠାନ ଦୃଢ଼ ଆଶାବାଦୀ କରିଛି। କବି, କବୟିତ୍ରୀ ଓ ଅନୁଷ୍ଠାନର ମୁଖ୍ୟମାନେ ବିଭିନ୍ନ ସାହିତ୍ୟ ଅନୁଷ୍ଠାନରୁ ପ୍ରାପ୍ତ ହେଉଥିବା ପୁସ୍ତକ ଓ ପତ୍ରପତ୍ରିକାକୁ ଗ୍ରାମାଞ୍ଚଳରେ ତଥା ଆମ୍ଭମାନଙ୍କ ଚତୁଃପାର୍ଶ୍ୱରେ ଓଡ଼ିଆ ଭାଷା ସାହିତ୍ୟକୁ ପ୍ରଚାର ଓ ପ୍ରସାର କରିବା ପାଇଁ ବ୍ୟକ୍ତିଗତ ତଥା ଆନୁଷ୍ଠାନିକ ଭାବେ ଗୋଟିଏ ଗୋଟିଏ ମିନି ଲାଇବ୍ରେରୀ ଗଠନ କରିବା ପାଇଁ ଏ ଅନୁଷ୍ଠାନ ଆପଣମାନଙ୍କୁ ଅନୁରୋଧ କରୁଅଛି। ସଂଯୋଗୀ ସାହିତ୍ୟ ସଂସଦ କେବଳ ଆମେ କେଇ ଜଣଙ୍କର ଅନୁଷ୍ଠାନ ନୁହେଁ, ଏ ଅନୁଷ୍ଠାନ ଆପଣମାନଙ୍କର ମଧ୍ୟ। ଆମେ ସମସ୍ତେ ସଂଯୋଗୀ ପରିବାର ଜଣେ ଜଣେ ପ୍ରମୁଖ ସଦସ୍ୟ। ଆପଣମାନେ ନାବରୂପକ ସଂସଦର ସୁଦକ୍ଷ ନଦୀ। ପ୍ରବାହିତ ଓଡ଼ିଆ ଭାଷା ସାହିତ୍ୟର ମହୋଦଧିରେ ସଂଯୋଗୀ ସାହିତ୍ୟ ସଂସଦର ଲକ୍ଷ୍ୟ ଓ ଆଭିମୁଖ୍ୟକୁ ତଥା ତା ତ୍ରୈମାସିକ ମୁଖପତ୍ର ସଂଯୋଗୀ ସଦଫଳକୁ ବାହି କେଉଁ କୂଳରେ ଲଗାଇବେ, ତାହା ଆପଣମାନଙ୍କ ବିଚାରଧାରା ଉପରେ ନିର୍ଭର କରେ। ଆପଣମାନେ ଜ୍ଞାନୀ, ବିଦ୍ୱାନ ଓ ସ୍ରଷ୍ଟା। ଅନୁଷ୍ଠାନ ଆଶା କରୁଛି, ଆରମ୍ଭରୁ ଶେଷ ଯାଏ ଶୃଙ୍ଖଳାର ସହିତ ପରସ୍ପର ଭାବର ଆଦାନ ପ୍ରଦାନକୁ ସମ୍ମାନ ଦେବା ସହିତ ଆଲୋଚନାର ଅମୃତ ଧାରାକୁ ପାନ କରି ନିଜକୁ ହଜାଇ ଦେବା ସଙ୍ଗେ ସଙ୍ଗେ ସଭାଟିକୁ ସାଫଲ୍ୟମଣ୍ଡିତ କରାଇବା। ସମାରୋହର ପରିଚାଳନାରେ କେତେକ ତ୍ରୁଟି ବିଚ୍ୟୁତ ରହିବା ସ୍ୱାଭାବିକ। ଏଣୁ ଆପଣମାନେ ଆମ ପରିବାର ସଦସ୍ୟ ଭାବେ ନିଜର ମହନୀୟତା ଗୁଣରେ ମାର୍ଜନା କରିବେ ବୋଲି ଆଶା କରୁ। ପୁନଶ୍ଚ ସଂସଦ ତରଫରୁ ତଥା ବ୍ୟକ୍ତିଗତ ଭାବେ ଆପଣମାନଙ୍କୁ ଅନେକ ଶୁଭେଚ୍ଛା, ଅଭିନନ୍ଦନ ସହ ସ୍ୱାଗତ ଜଣାଇ ଆମ୍ଭେ ସମ୍ପାଦକ ବାର୍ଷିକ ବିବରଣୀ ପାଠ ଶେଷ କରୁଅଛୁ। ଜୟ ହିନ୍ଦ।